ଏହିଭଳି ଭାବରେ ସେହି ମହିଳାର ମୁଣ୍ଡଟାକୁ ଲୁହାର ପିଞ୍ଜରରେ ଚାପି ଦିଆଗଲା। ସେ କିଛି ବୁଝିବା ପୂର୍ବରୁ ପିଞ୍ଜରାର ଢାକଣା ହଠାତ୍ ଉପରକୁ ଉଠିଗଲା। ଏବେ ସେ ବହୁତ ଭୟଭୀତ ହେଲା। ପରବର୍ତ୍ତୀ ସେକେଣ୍ଡ ଏକ ଷ୍ଟିଲ୍ ଛୁଞ୍ଚି ତାଙ୍କ ଆଡ଼କୁ ସଠିକ୍ ଲକ୍ଷ୍ୟ କରିଲା। ହଠାତ୍ ଦୁଇ ଜଣ ମୁହଁରେ ମାସ୍କ ପିନ୍ଧିଥିବା ଲୋକ ପ୍ରବେଶ କଲେ। ମହିଳା ପ୍ରାଣପଣେ ସହାୟତା ପାଇଁ ଚିତ୍କାର କଲା, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ମାସ୍କ ପିନ୍ଧିଥିବା ଲୋକମାନେ ତାଙ୍କୁ ଛାଡ଼ିବାକୁ କୌଣସି ଉଦ୍ଦେଶ୍ୟ ରଖିନଥିଲେ। ସେ ସିଧାସଳଖ ଲୁହା ପିଞ୍ଜରରେ ଥିବା କୁସନକୁ କାଢ଼ିଦେଲେ। ମହିଳାର ଗଳାଟା ଛୁଞ୍ଚିରେ ଛିଦ୍ର ହେବାକୁ ଯାଉଥିବା ସମୟରେ ହଠାତ୍ ଗୋଟିଏ ହଟ୍ଟାକଟ୍ଟା ଲୋକ ପଛଆଡ଼ୁ ମାଡ଼ ମାରିବାକୁ ଲାଗିଲା। ବାସ୍ତବରେ ସେ ମହିଳାର ବୟଫ୍ରେଣ୍ଡ ତାଙ୍କୁ ବଞ୍ଚାଇବାକୁ ଆସିଥିଲେ। ସେ ଲୁହାର ଲାଠିରେ ଧରି ସିଧାସଳଖ ମାର୍କ୍ସମ୍ୟାନ ମୁହଁରେ ପ୍ରହାର କଲା। କିଛି ସମୟ ପରେ ସେ ମାର୍କ୍ସମ୍ୟାନଙ୍କୁ ଆରପାରିକୁ ପଠାଇଦେଲା। ତା ବୟଫ୍ରେଣ୍ଡ ଦୌଡ଼ି ଆସି ତାର ସଙ୍ଗିନୀକୁ ବଞ୍ଚାଇବାକୁ ଲାଗିଲା। ସେ ଲୁହାର ଲାଠିକୁ ପିଞ୍ଜରାକୁ ଦୀର୍ଘ ସମୟ ଧରି ଶେଷରେ ତା ଗର୍ଲଫ୍ରେଣ୍ଡକୁ ସେଠାରୁ ବାହାର କରିବାକୁ ସଫଳ ହେଲା। କିନ୍ତୁ ଏହି ସମୟରେ ମାର୍କ୍ସମ୍ୟାନ ପୁଣି ଥରେ ତା ବୟଫ୍ରେଣ୍ଡଙ୍କୁ ଆକ୍ରମଣ କଲା। ମହିଳା ଲୁହାର ଲାଠି ଧରି ସିଧାସଳଖ ତାଙ୍କୁ ମାରିବାକୁ ଲାଗିଲା, କିନ୍ତୁ ସେ ମାର୍କ୍ସମ୍ୟାନ ମାରିଲା ନାହିଁ। ପୁଣି ଥରେ ମହିଳାକୁ ଆକ୍ରମଣ କଲା। ଏଥର ମହିଳା ସୁଯୋଗକୁ ହାତଛଡ଼ା କଲେନି। ଲୁହାର ଲାଠିକୁ ଭଲ ଭାବରେ ତାଙ୍କର ଗଳାରେ ଚାପି ଦେଲେ। ଏଭଳି ଭାବରେ ତା ବୟଫ୍ରେଣ୍ଡ ସେହି ମାର୍କ୍ସମ୍ୟାନଙ୍କୁ ଆରପାରିକୁ